ଦର୍ଶକ ବନ୍ଧୁ, ଭାରତକୁ ଦେବଭୂମି କୁହାଯାଏ କାରଣ ଭାରତରେ ବହୁତ ଦେବାଦେବୀଙ୍କର ପୂଜା ଆରାଧନା କରାଯାଇଥାଏ ଏବଂ ଦେବାଦେବୀମାନଙ୍କୁ ପୂଜା କରିବା ଦ୍ୱାରା ଘରର ସମସ୍ତ ଦୋଷ ଏବଂ ପରିବାରର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଦୋଷ ରହିନଥାଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଶୁକ୍ରବାର ମା ସନ୍ତୋଷୀଙ୍କ ଆରାଧନା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିଥାଏ ଏବଂ ମା ସନ୍ତୋଷୀକୁ ଆପଣ କିପରି ପୂଜା କରିବା ଦ୍ୱାରା ମା ସନ୍ତୋଷୀ ଖୁସି ହେବେ ଆପଣଙ୍କ ଉପରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଧାର୍ମିକ ମହତ୍ତ୍ୱ ଅନୁସାରେ ଶୁକ୍ରବାର ଦିନ ମାତାଙ୍କର ପୂଜା କରାଯାଇଥାଏ। ବିଶେଷ କରି ଏହି ଦିନ ସନ୍ତୋଷୀ ମାଙ୍କର ବ୍ରତ ମଧ୍ୟ ରଖାଯାଏ। କେବଳ ମହିଳା ଓ ଯୁବତୀମାନେ ଏହି ବ୍ରତ ରଖନ୍ତି ତାହା ନୁହେଁ, ପୁରୁଷମାନେ ମଧ୍ୟ ଏହି ବ୍ରତ ରଖିପାରିବେ। ଏହି ଦିନ ବ୍ରତ ରଖିବା ଦ୍ୱାରା ମାଙ୍କ କୃପାରୁ ଜୀବନର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ସହ ବିଭିନ୍ନ ସମସ୍ୟା ବି ଦୂର ହୋଇଯାଇଥାଏ। ଶୁକ୍ରବାର ଦିନ ହଳଦିଆ କପଡ଼ାରେ 5ଟି ହଳଦୀ ଲଗା କଉଡ଼ି, ଅଳ୍ପ କେଶର ଓ ରୂପା ମୁଦ୍ରା ନେଇ ବାନ୍ଧି ଦିଅନ୍ତୁ। ଏହାକୁ ଆଲମାରୀ, ଲକର ବା ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା କିଛି ଦିନ ମଧ୍ୟରେ ଘରେ ଧନର ବୃଦ୍ଧି ଘଟିବ। ଏହି ଦିନ 3 ଜଣ କୁମାରୀ କନ୍ୟାକୁ କ୍ଷୀରି ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଦକ୍ଷିଣା ସହ ହଳଦିଆ ବସ୍ତ୍ର ମଧ୍ୟ ଦାନ କରନ୍ତୁ। କୁମାରୀ କନ୍ୟାଙ୍କୁ ମାଙ୍କର ରୂପ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଶୁକ୍ରବାର ଦିନ ଈଶାନ କୋଣରେ ଗାଈ ଘିଅରେ ନାଲି ରଙ୍ଗର ସଳିତା ନେଇ ଦୀପ ଜଳାନ୍ତୁ। ବହୁତ ଶୀଘ୍ର ଏହାର ପ୍ରଭାବ ଆପଣମାନେ ମଧ୍ୟ ଜାଣିପାରିବେ। ଏହି ଦିନ ଦକ୍ଷିଣବର୍ତ୍ତୀ ଶଙ୍ଖରେ ଜଳ ନେଇ ଭଗବାନ ବିଷ୍ଣୁଙ୍କ ଅଭିଷେକ କରାନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହେବେ ଏବଂ ଧନର ବର୍ଷା ଆପଣଙ୍କ ଉପରେ ହେବ, ଯାହାଦ୍ୱାରା ଜୀବନରୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।